ମୋ ନାଁ ଛବିଲାଲ ମାଝି, ପ୍ଲସ୍ ଟୁ ସେକେଣ୍ଡରେ ଆର୍ଟ୍ସରେ ପାଠ ପଢ଼ୁଛି। ମୁଁ କଳାହାଣ୍ଡି ଜିଲ୍ଲାରୁ ଆସିଛି। ମୋ ବାପାଙ୍କ ନାଁ ମାଲି ମାଝି, ମାଆଙ୍କ ନାଁ ରୂପା ଦେବୀ ମାଝି। ଆମ ପରିବାରରେ ମୋତେ ମିଶାଇ ଚାରି ଭାଇ ଚାରି ଭଉଣୀ ରହୁ। ବୃତ୍ତି ହେଲା ଚାଷୀ, ଚାଷ କରିବା। ତ ଆମେ ଚାଷ କାର୍ଯ୍ୟ କରୁଥିଲୁ, ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ମୋର ପାଠ ପଢ଼ିବାର ବହୁତ ଇଚ୍ଛା ଥିଲା, ଦେଖିଲେ ସମସ୍ତେ ପାଠ ପଢ଼ୁଛନ୍ତି। ତାପରେ ମୋର ଇଚ୍ଛା ହେଲା କି ମୁଁ ବି ପଢ଼ିବି, କିନ୍ତୁ ପଢ଼ିବା ପାଇଁ ଆମ ଗାଁରେ କି ଗାଁରେ ଏମିତି ସ୍କୁଲ ନଥିଲା। ଆମ ଗାଁଠାରୁ 5 କିଲୋମିଟର ଦୂର ଥିବା ଗୋଟେ ସ୍କୁଲରେ ନାମ ଲେଖାହେଇଦେଲା ପ୍ରଥମ ଶ୍ରେଣୀରେ। ସେଠି ତ ଆମ ସାଇଡ଼ରେ ସେମିତି ଆଡ଼ମିସନ ସମୟରେ ପଇସା ବିଦା ପାଇଁ ପଡ଼ୁଥିଲା, ଆଉ ସେଥିରେ ସମସ୍ତେ ପ୍ରଥମରୁ ଦଶମ ଯାଏ ଗୋଟେ ଗୋଟେ ଶ୍ରେଣୀ ଘରେ ବସୁଥିଲୁ। ଟିଚର୍ ବି ଜଣେ ଥିଲେ, ଆମ ଜିଲ୍ଲାର MLA ବଳଭଦ୍ର ମାଝି। ସେ ଆମକୁ ଆସିକି କହିଲେ କି ଭୁବନେଶ୍ୱରରେ ଏମିତି ଭଲ ସ୍କୁଲଟା ଅଛି, ସେଠି କାଲି ଆଦିବାସୀ ଲୋକ ପାଠ ପଢ଼ୁଛନ୍ତି, ସେଠି ସବୁ ଖାଇବା ପିଇବା ରହିବା ସବୁ ପ୍ରକାର ସୁବିଧା ସୁଯୋଗ ସବୁ ମାଗଣାରେ ଦିଆହେଉଛି। ତାପରେ ସେମିତି କହିକି କିଏ କିଏ ପାଠ ପଢ଼ିବ କହିଲେ, ତାପରେ ପାଠ ପଢ଼ିବ କିନ୍ତୁ ଗୋଟେ ପରିବାରର ଜଣେ ହିଁ ଯିବ କହିଲେ। ତାପରେ ମୋତେ ନ ଲେଖିକି ମୋ ବଡ଼ ଭାଇକୁ ନାମ ଲେଖାଉଥିଲେ, କିନ୍ତୁ ମୋ ବଡ଼ ଭାଇ ଡରିକି ନାମ ଲେଖାଇଲେନି। ତାପରେ ତାଙ୍କ ବଦଳରେ ମୁଁ କହିଲି ନା ବାପା ମୁଁ ଯିବି, ତାପରେ ମୋ ନାଁ ଲେଖାଇଦେଲେ। ତାପରେ ମୁଁ ଆସିଲି 2007, ସେ ଆସିଲି ଦେଖିଲି ଏତେ ଭଲ ସ୍କୁଲଟା, ଏତେ ସୁବିଧା ସୁଯୋଗ, ମୋତେ ବହୁତ ଖୁସି ଲାଗିଲା। ଦ୍ୱିତୀୟରେ ଷ୍ଟାର୍ଟ ହେଲା, ମୁଁ ଦ୍ୱିତୀୟରୁ ନବମ ଯାଏ ମୁଁ ସବୁଥିରେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇ ଆସିଛି କ୍ଲାସ୍ରେ ସେକ୍ସନ୍ରେ। ଯେତେବେଳେ ମୁଁ ଏଠିକି ଆସିଲି ଦେଖିଲେ ମୁଁ ଏତେ ପ୍ରକାର ସୁବିଧା ସୁଯୋଗ ଅଛି, ଖେଳକୁଦ ନାଚ ଗୀତ ସବୁ ସୁବିଧା ଅଛି। ତାପରେ ଦେଖିଲି ଖେଳ ପୁଣି ଖେଳ ମୁଁ ଯୁଡ଼ ମାନେ କ'ଣ ଜାଣିନଥିଲି, କିନ୍ତୁ ଦେଖିଲି ମୋର ମୁଁ ଏବେ ଯୁଡ଼ ଖେଳିନଥାନ୍ତି। ମୋର ମୁଁ ଫିଲ୍ମ ଦେଖିକି ଛୋଟବେଳେ ଫିଲ୍ମ ଦେଖିଥିଲି, ଜଣେ ହିରୋ କେମିତିକି ଅନ୍ୟ 3-4 ଜଣକୁ 5 ଜଣକୁ ଯେମିତି ମାରି ଦେଉଛନ୍ତି, ସେଗୁଡ଼ାକୁ ଦେଖିକି ମୁଁ ଆଟ୍ରାକ୍ସନ୍ ନେଇକି ଯୁଡ଼ କରାଟେରେ ମିଶିବା ପାଇଁ ମୋ ଇଚ୍ଛା ହେଲା। ଚନ୍ଦନ ସାର୍ ମୋତେ ଯୁଡ଼ରେ ଆଡ଼ମିସନ୍ କରିଥିଲେ, ଯୁଡ଼ରେ କରିଥିଲେ 2011ରେ ଯେତେବେଳେ 5 ଶ୍ରେଣୀ ପଢ଼ୁଥିଲି। ଫାର୍ଷ୍ଟ ପାରାଦ୍ୱୀପରେ ଖେଳିଥିଲି, ସବ୍ ଜୁନିୟରରେ ପାରାଦ୍ୱୀପରେ ଖେଳିଥିଲି। ସେମିତି ମୁଁ 8ଟି ଷ୍ଟେଟ୍ 3ଟି ନ୍ୟାସନାଲ୍ ଖେଳିସାରିଛି, ଆଉ ଏବେ ସିଲେକ୍ସନ୍ ହେଇଛି ମୁଁ ଭାରତରେ ଆସାମ ଖେଳିବା ପାଇଁ। ଗାଁରେ ତତେ ଖାଇବା ପିଇବା ରହିବା ସେମିତି କିଛି ସୁବିଧା ନଥିଲା ସ୍କୁଲରେ, କିନ୍ତୁ ଏଇଠୁ ଦେଖିଲି ଏଇଠି ସବୁପ୍ରକାର ସୁବିଧା ସୁଯୋଗ ଦିଆହେଉଛି, ଖାଇବା ପିଇବା ରହିବା ଆରମ୍ଭ କରି ପଢ଼ିବା ପାଇଁ ଯେତେ ପ୍ରକାର ଇକ୍ୟୁପମେଣ୍ଟ ଦରକାର ସେ ଯାହା ସବୁ ମିଳୁଛି। ସେଥିପାଇଁ ମୁଁ ସାମୁ ସାର୍ଙ୍କୁ କୋଟି କୋଟି ପ୍ରଣାମ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଇଁ ଏତେ ଦୂର ଏତେ ପାଠ ପଢ଼ିପାରିଛି ଆଉ ଏତେ ଭଲ ଖେଳିପାରିଛି।